କଡ଼ାକଡ଼ି କର କୋଭିଡ ନିୟମ, ପୁଣି ଫେରିଲା ଡର, ପୁଣି ଲେଉଟିପାରେ ଲକ୍ଡାଉନ୍। ଭୟ ଭିତରେ ବିପଦ ପୂର୍ବରୁ ସତର୍କ ହେଉଛି ଓଡ଼ିଶା। ବଜାର ହାଟରେ ଡାକ ବାଜିରେ ଲୋକଙ୍କୁ କରାଯିବ ସଚେତନ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ହେଉ, ଏବଂ ସବୁଠୁ ବଡ଼ କଥା, କୋଭିଡ ନିୟମରେ ଅବହେଳା ପାଇଁ ଦାୟୀ ରହିବେ ସଂସ୍ଥା ମୁଖ୍ୟ। ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇପାରିବେନି ଅଧିକ ଲୋକ। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ମନା। ହୋଟେଲ, ଢାବା ଓ ରେସ୍ତୋରାଁ ଉପରେ ନଜର ରଖିବ ପ୍ରଶାସନ। ଅଙ୍ଗନବାଡ଼ି ଓ ଶିକ୍ଷାନୁଷ୍ଠାନରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଓ ସାନିଟାଇଜର ବାଧ୍ୟତାମୂଳକ ହେବ। କୌଣସି ଲୋକଙ୍କ ପାଖରେ ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇବା ପାଇଁ ନିର୍ଦ୍ଦେଶ ହୋଇଛି। ବିବାହ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଥିଲେ ମଧ୍ୟ କରୋନା ନିୟମକୁ ମାନିବାକୁ ନିର୍ଦ୍ଦେଶ ରହିଛି। ସ୍ଥିତି ସମ୍ପର୍କରେ ପ୍ରତି ସପ୍ତାହରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର। କରୋନାର ପ୍ରାଦୁର୍ଭାବ ଆଜି ବି ଅଛି, କାହିଁକି ଇଏ କେତେଦିନ ପର୍ଯ୍ୟନ୍ତ ଆହୁରି ରହିବ ମଧ୍ୟ, କିନ୍ତୁ ଲୋକମାନଙ୍କ ଯେଉଁ ସଚେତନତାଟାକୁ ଯେଉଁ ଭୁଲି ଯାଇକରି ବର୍ତ୍ତମାନ ଯେଉଁ ତିନିଟା ମୂଳମନ୍ତ୍ର ଭୁଲି ଯାଉଛନ୍ତି, ସେ ମୂଳମନ୍ତ୍ରକୁ ଯଦି ଭୁଲିଯିବେ ତାହେଲେ ହୁଏତ ଆଉ ଥରେ ସେଇ ଯେଉଁ ଦଶ ମାସ ଏଗାର ମାସର ଯେଉଁ କଷ୍ଟ ପାଇଁ ଆମକୁ ଭୋଗିବାକୁ ପଡ଼ିପାରେ, ସେଇ ଲକଡାଉନ୍ ସଟଡାଉନ୍ ହୋଇପାରେ। କିନ୍ତୁ ଆମେ ତାକୁ ଇଜିଲି ଆଭଏଡ଼ କରିପାରିବା, ଆମେ ତାକୁ ରୋକିପାରିବା ସେ ଯେଉଁ ଲକଡାଉନ୍ ସଟଡାଉନ୍କୁ। ଏଇ ଯେଉଁ ତିନୋଟି ମୂଳ ମନ୍ତ୍ରକୁ ଯଦି ଫେରେ ଆପଣେଇ ନେଇଯିବା ତାହେଲେ ମୁଁ ଭାବୁଛି ହୁଏତ ଆମେ କରୋନାକୁ ହରାଇ ପାରିବା। ସେପଟେ କରୋନାକୁ ନେଇ ସତର୍କ ରହିଛି ଶିକ୍ଷା ବିଭାଗ। ସ୍କୁଲ ବନ୍ଦ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ। ବର୍ତ୍ତମାନ ଏସ୍ଓପି ଅନୁଯାୟୀ ସ୍କୁଲ ଚାଲିଛି, ଅବସ୍ଥାକୁ ଦେଖି ବିଚାର କରାଯିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଗାଇଡ଼ଲାଇନ୍ ଦିଆଯାଇଛି, ଆମର ଏସ୍ଓପି ଯେଉଁଟା ଦିଆହେଇଛି ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡାଲ୍ ଅଫିସରମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। ମୁଁ ଯେତେବେଳେ ଜିଲ୍ଲା ଗସ୍ତମାନଙ୍କରେ ଯାଇଛି ତାକୁ ମଧ୍ୟ ଦୃଢ଼ତାର ସହକାରେ କାର୍ଯ୍ୟକାରୀ କରାହେଉଛି। ତେଣୁ ସେ ସମ୍ପର୍କରେ ମୁଁ ଆଇ ଡୋଣ୍ଟ ଫିଲ୍ ଆଉ ବର୍ତ୍ତମାନ କିଛି ରିଭ୍ୟୁ ଦରକାର ପଡ଼ୁଛି, କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସେ ସେ ସମ୍ପର୍କରେ ଚିନ୍ତା କରାହେବ। କରୋନାରେ ରାଜ୍ୟର ସବୁଠୁ ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ ବି ସତର୍କତା। ବିପଦ ପୁରା ଟଳି ନଥିଲେ ବି ଗଞ୍ଜାମରେ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହେଉଥିବା ଦେଖିବାକୁ ମିଳିଛି। ବିନା ମାସ୍କରେ ବୁଲୁଛନ୍ତି ଲୋକ, ତେବେ ବର୍ତ୍ତମାନର ତଥ୍ୟ ଦେଖିଲେ ଗତ ତିନି ଦିନ ଭିତରେ ଜିଲ୍ଲାରେ ଜଣେ ବି ପଜିଟିଭ ଚିହ୍ନଟ ହୋଇନାହାନ୍ତି। ବର୍ତ୍ତମାନ ସକ୍ରିୟ ରହିଛନ୍ତି ଦୁଇ ଜଣ ସଂକ୍ରମିତ। ମୋଟ 248 ଜଣଙ୍କ ଜୀବନ ନେଇସାରିଛି କରୋନା। ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ତ ହେଉଛି ବୋଲି ଶୁଣୁଛୁ, ମାତ୍ର ଗଞ୍ଜାମରେ କିଛି ନାହିଁ। ଯେହେତୁ ଆମେ ଭଗବାନ ପ୍ରାର୍ଥନା କରୁଛୁ ଗଞ୍ଜାମକୁ କିଛି ନ ହେଉ, ଆମର ବ୍ୟବସାୟ ପତ୍ର ହିଁ ଚାଲୁ। ସରକାର ନିୟମ କଲେ ମାସ୍କ ପିନ୍ଧିବେ ତ, ଡେଲି ପିନ୍ଧୁଛୁ ମାସ୍କ, ଡେଲି ଗୋଟେ ମାସ୍କ ପିନ୍ଧୁଛୁ, ଆଉ ଏବେ ଆଉ ପିନ୍ଧୁନୁ, ଆଉ ଏବେ କରୋନା ପଳେଇଲାଣି ଆଉ କ'ଣ ମାସ୍କ ପିନ୍ଧୁ। ଆମ ଦାୟିତ୍ୱ ହିସାବରେ ନିଜକୁ ସତର୍କ ରଖିବା ପଡ଼ିବ। ଯେତେବେଳେ ବାହାରିବେ, ଜରୁରତ ନାହିଁ ତ ବାହାରିବେ ନାହିଁ, ଯଦି ଯିବେ ବାହାରେ ମାର୍କେଟକୁ ତ ମାସ୍କ ନିଶ୍ଚୟ ପିନ୍ଧିବେ। ଘର ଭିତରେ ଆମେ ଯିବୁ ନାହିଁ, ଘରକୁ ଆଭଏଡ଼ କରିବା ପଡ଼ିବ। ମାନେ ଯେଉଁ ଏରିଆରେ ବହୁତ ଭିଡ଼ ହେଉଛି ତାକୁ ଆଭଏଡ଼ କରିବା ପଡ଼ିବ। ତ ଇଏ ଏକ ଡିସିପ୍ଲିନ୍ ଆମ ନିଜ ଜୀବନରେ ରଖିବେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ୟାକୁ ନେଇକି ଆମେ ଆୱେର୍ନେସ୍ ଏବେ ପୁଣି ଆରମ୍ଭ କରିଛୁ। ଆମର ବିଡ଼ିଓ ଲେଭେଲରେ, ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ଲେଭେଲରେ ଆମେ ମିଟିଂ ଆରମ୍ଭ କରିଛୁ। ୟା ସହିତ ଆମେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାଇରେକ୍ସନ୍ ଦିଆଯାଇଛି କି ତାଙ୍କ ପାଖରେ ଯଦି କିଏ ଜ୍ୱର, ଖାସ, ଥଣ୍ଡା ଭଳିଆ ପେସେଣ୍ଟ ଦେଖିବା ମିଳିବ କି ଯାହାର କରୋନାର ଲକ୍ଷଣ ଦେଖିବା ମିଳୁଛି, ତ ତୁରନ୍ତ ତା'ର ଯାଞ୍ଚ ହେବ, ଟେଷ୍ଟ ହେବ, ଆଉ ତାପରେ ଦେଖିବୁ। ତ ଯଦି ଏମିତି ନୂଆ ଷ୍ଟ୍ରେନ୍ ଏବେ ପର୍ଯ୍ୟନ୍ତ ନାହିଁ ଆମ ଗଞ୍ଜାମରେ ପଜିଟିଭ୍ ବାହାରି ନାହିଁ, ଗତ ସପ୍ତାହରେ ସବୁ ଝିରୋ ଝିରୋ ରିଜଲ୍ଟ ଆସୁଛି ଏବେ ବି। କିଛି ଦେଶରେ ଫେରିଛି ଲକଡାଉନ୍। ମହାରାଷ୍ଟ୍ର ପୁନେ ସହ ଅନ୍ୟ ଦୁଇ ସହରରେ ଲାଗୁ ହୋଇଛି ଲକଡାଉନ୍। ଏହାରି ଭିତରେ ଓଡ଼ିଶାରେ ଆଗୁଆ ଗ୍ରହଣ କରାଯାଉଛି ସତର୍କତା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।